ଅନେକ ବର୍ଷ ତଳର କଥା। କଳିଙ୍ଗ ରାଜ୍ୟର ଏକ ଗ୍ରାମରେ ନନ୍ଦଗୁପ୍ତ ବୋଲି ଜଣେ ସାଧାରଣ ଗୃହସ୍ଥ ଥିଲେ। ତାଙ୍କର ଏକମାତ୍ର ସନ୍ତାନ ଦେବଗୁପ୍ତ ଯେପରି ବୁଦ୍ଧିମାନ, ଠିକ୍ ସେହିପରି ସେ ଉଚ୍ଚାକାଂକ୍ଷୀ ମଧ୍ୟ ଥିଲା। କିନ୍ତୁ ଗୋଟିଏ କଥା, କୌଣସି ବେପାର ବଣିଜ କଲା ଭଳି ପୁଞ୍ଜି ସେମାନଙ୍କ ପାଖରେ ନଥିଲା। ନନ୍ଦଗୁପ୍ତ ତାଙ୍କ ବୃଦ୍ଧାବସ୍ଥାରେ ଦିନେ ହଠାତ୍ ଅସୁସ୍ଥ ହୋଇ ଶଯ୍ୟା ଗ୍ରହଣ କଲେ। ଦିନେ ଦୁଇ ଦିନ ପରେ ଥରେ ସେ ଉଠି ବସି ତାଙ୍କ ପୁଅକୁ ଡାକିଲେ ଓ କହିଲେ, ଦେବ, ମୋର ତ ମୃତ୍ୟୁ ସମୟ ଆସିଗଲା। ବର୍ତ୍ତମାନ ମୁଁ ତୋତେ ଗୋଟିଏ ଅପୂର୍ବ ସମ୍ପତ୍ତିର ସନ୍ଧାନ ଦେଇଯିବି। ସେ ସମ୍ପତ୍ତି ବେଶୀ ଦୂରରେ ନାହିଁ, ଏହି ଘର ଭିତରେ, ସେ ସିନ୍ଧୁକ ଭିତରେ ହିଁ ଅଛି। ଦେବଗୁପ୍ତ ଆଶ୍ଚର୍ଯ୍ୟ ହୋଇ କହିଲା, କ'ଣ ସେ ସମ୍ପତ୍ତି? ଗୋଟିଏ ମୁକୁଟ, ସେଥିରେ ବହୁ ମୂଲ୍ୟବାନ ରତ୍ନମାନ ଖଚିତ ହୋଇ ଅଛି। ଦେବଗୁପ୍ତ ଆହୁରି ବିସ୍ମିତ ହୋଇ ପଚାରିଲା, ବାପା, ଯଦି ଆମ ଘରେ ଏଭଳି ଅମୂଲ୍ୟ ସମ୍ପତ୍ତି ରହିଛି, ତେବେ ଆମେ କାହିଁକି ଏତେ ଦୁଃଖରେ ଚଳୁଛୁ? ସେ ମୁକୁଟ ବିକ୍ରି କରି ତ ଆମେ କିଛି ଗୋଟେ ଉପଯୁକ୍ତ ବେପାରପତ୍ର ଆରମ୍ଭ କରିପାରିଥାନ୍ତୁ। ନନ୍ଦଗୁପ୍ତ ଦୁଃଖ ମିଶା ହସ ହସି କହିଲେ, ପୁଅ, ସେ ମୁକୁଟ ବିକ୍ରି କରିବା ପାଇଁ ଉଦ୍ଦିଷ୍ଟ ନୁହେଁ। ତାର ଗୋଟିଏ ବିଶେଷ ଗୁଣ ଅଛି। ଯିଏ ତାକୁ ମାନିଲା ଭଳି ସାଜ ପୋଷାକ ପିନ୍ଧି ମୁଣ୍ଡରେ ତାକୁ ଲଗାଇ ରାଜାଙ୍କ ଆଗରେ ଯାଇ ଠିଆ ହେବ, ରାଜା ତାକୁ ନିଜର ଜାମାତା କରିବେ। ମୁଁ ମୋର ସାରା ଜୀବନ ପରିଶ୍ରମ କରି ମଧ୍ୟ ରାଜକୀୟ ପୋଷାକ କିଣିବା ଭଳି ପଇସା ଯୋଗାଡ଼ କରିପାରିଲି ନାହିଁ। ମୋ ସମୟର ରାଜା ତ ମଲେଣି। ବର୍ତ୍ତମାନ ନୂଆ ରାଜା ଯୁବକ, ତାଙ୍କର ଗୋଟିଏ ଝିଅ ଅଛି। ତୁ ଯଦି ଦିନେ ଉପଯୁକ୍ତ ପୋଷାକ ପିନ୍ଧି ଏ ମୁକୁଟ ଲଗାଇ ରାଜାଙ୍କ ଆଗରେ ଯାଇ ପହଞ୍ଚି ପାରିବୁ, ତେବେ ଯାଇ ତୁ ରାଜଜାମାତା ହେବୁ। ମୋର ଏତିକି ଆଶା। ଦେବଗୁପ୍ତ ଉତ୍ଫୁଲ୍ଲ ହେଲା। ନନ୍ଦଗୁପ୍ତ ଏହାର 2-3 ଦିନ ପରେ ପ୍ରାଣତ୍ୟାଗ କଲେ। ରାଜକୀୟ ପୋଷାକ ନିମନ୍ତେ ଯେତିକି ଅର୍ଥ ଲୋଡ଼ା, ରାଜାଙ୍କ ପାଖକୁ ଯିବା ସକାଶେ ଘୋଡ଼ାଟିଏ କିଣିବା ନିମନ୍ତେ ମଧ୍ୟ ତାର ଅଧା ଅଧି ଅର୍ଥ ଲୋଡ଼ା। ଦେବଗୁପ୍ତ ସ୍ଥିର କଲା, ପ୍ରଥମେ ସେ ମୁକୁଟଟି ବନ୍ଧୁକ ରଖି ଟଙ୍କା ଆଣି ସେଥିରେ ବେପାର କରିବ। ଯଥେଷ୍ଟ ଲାଭ ହେବା ପରେ ମୁକୁଟ ମୁକୁଳାଇ ଆଣିବ। ଏହା ସ୍ଥିର କରି ସେ ପାଖ ସହରରେ ଥିବା ଜଣେ ଜହୁରୀ ପାଖରେ ଯାଇ ପହଞ୍ଚିଲା। 10,000 ଟଙ୍କାରେ ମୁକୁଟ ବନ୍ଧକ ରଖିଲା। ଏହାପରେ ସେ ଗୋଟିଏ ଜାହାଜରେ ଜବଦ୍ୱୀପ ଯାଇ ସେଠାରେ ବେପାର କରି 4 ବର୍ଷ ଭିତରେ 20,000 ଟଙ୍କା ଉପାର୍ଜନ କଲା। ତାପରେ ସେ ଜହୁରୀ ପାଖକୁ ଗଲା। ଜହୁରୀ କହିଲା, ଆରେ ଭାଇ, ତମ ମୁକୁଟଟି ତ ସେମିତି ଅଛି, କିନ୍ତୁ ସୁଧ ସହ ମୋର ପ୍ରାପ୍ୟ 24,000 ଟଙ୍କା ଦିଅ ଏବଂ ଏହାକୁ ନେଇଯାଅ। ସେତେବେଳେ ତ ଆଉ ଦେବଗୁପ୍ତ ପାଖରେ 24,000 ଟଙ୍କା ନଥିଲା। ତେଣୁ ସେ ଜହୁରୀକୁ 20,000ରେ ସନ୍ତୁଷ୍ଟ ରହିବା ପାଇଁ ଯେତେ ଅନୁରୋଧ କଲେ ବି ସେ ଜହୁରୀ ମୋଟେ କିଛି ଶୁଣିଲା ନାହିଁ। ତେଣୁ ସେ ସେଠାରୁ ଫେରି ଆସିଲା। ସେ ଜାହାଜରେ ଜବଦ୍ୱୀପ ସହ ବେପାର କରିବାକୁ ବିଜୟ ସିଂହ ନାମକ ଜଣେ ସ୍ଥାନୀୟ ବେପାରୀ, ଯିଏକି ଆଗେ ସେହି ବ୍ୟବସାୟ କରୁଥିଲା, ସେ ବଡ଼ କ୍ଷତିରେ ପଡ଼ିଥିଲା ଓ ନୂଆ କରି ରତ୍ନ ବ୍ୟବସାୟ ଆରମ୍ଭ କରିଥିଲା। ବର୍ତ୍ତମାନ ଦେବଗୁପ୍ତ ଖୁବ୍ ଅଳ୍ପ ଦିନ ଭିତରେ ବେଶୀ ଭଲ ଲାଭ କରିବା ନିମନ୍ତେ ରତ୍ନ ବ୍ୟବସାୟ ଆରମ୍ଭ କଲା। ସେଥିରେ ବିଜୟ ସିଂହ ଅତିମାତ୍ରାରେ ରାଗିଗଲା। 1 ବର୍ଷ ପରେ ଦେବଗୁପ୍ତ 30,000 ଟଙ୍କାର ମାଲିକ ହେଲା। ସେ ଯାଇ ଜହୁରୀକୁ ଭେଟି ମୁକୁଟ ମୁକୁଳାଇବାକୁ ପ୍ରସ୍ତାବ ଦେବାରୁ ଜହୁରୀ କହିଲା, ଆରେ ଭାଇ, ମୁଁ ଭାବିଲି ତୁମେ ଆଉ ସେ ମୁକୁଟ ନେବାରେ ଏତେ ଆଗ୍ରହୀ ନାହଁ। ତେଣୁ ମୁଁ 2 ଦିନ ତଳେ ତାକୁ ବିଜୟ ସିଂହକୁ 30,000 ଟଙ୍କାରେ ବିକିଦେଲି। ଦେବଗୁପ୍ତ ହତାଶ ହୋଇ ବିଜୟ ସିଂହ ପାଖରେ ପହଞ୍ଚି କହିଲା, ମୁଁ 30,000 ଟଙ୍କା ଦେଉଛି, ମୋତେ ମୋ ମୁକୁଟଟି ଦେଇଦିଅ। ବିଜୟ ସିଂହ ହସି ହସି କହିଲା, ତୁମେ ନିଜ ରତ୍ନ ବ୍ୟବସାୟ କରୁଛ। ରତ୍ନ ବେପାରରେ ବେପାରୀ ମାତ୍ରେ 2 ଗୁଣ ଲାଭ କରିବାକୁ ଚାହେଁ। ତୁମେ ତ ଏକଥା ନିଶ୍ଚୟ ଜାଣିଥିବ। ତେଣୁ 60,000 ଟଙ୍କା ଦିଅ, ମୁକୁଟ ନିଅ। ଦେବଗୁପ୍ତ କ୍ରୋଧ ଓ ହତାଶାରେ ପୁଣି ଥରେ ଫେରିଗଲା। ଅନ୍ୟ ଗୋଟିଏ ସହରକୁ ଯାଇ ବେପାର କରି ସେ 2 ବର୍ଷ ଭିତରେ ଆସି ବିଜୟ ସିଂହକୁ କହିଲା, 1,00,000 ଟଙ୍କା ନିଅ, ଏବେ ତ ମୋତେ ମୋ ମୁକୁଟ ଦିଅ। ବିଜୟ ସିଂହ ହସିଲା ଓ କହିଲା, ଦେବଗୁପ୍ତ, ତୁମେ ତ ଜାଣ, ମୁଁ ବି ଜାଣେ, ସେ ମୁକୁଟର ଖାଣ୍ଟି ମୂଲ୍ୟ ଏତେ ବେଶୀ ନୁହେଁ। ତଥାପି ମଧ୍ୟ ତୁମେ 1,00,000 ଟଙ୍କା ଦେବାକୁ ପ୍ରସ୍ତୁତ? କାହିଁକି? ନିଶ୍ଚୟ ସେ ମୁକୁଟରେ କିଛି ବିଶେଷ ଗୁଣ ଅଛି। ମୋତେ ସେ ରହସ୍ୟ ଖୋଲି କୁହ, ନହେଲେ
ମୁଁ ମୁକୁଟ ଦେବି ନାହିଁ। ଦେବଗୁପ୍ତ ପାଗଳ ପ୍ରାୟ ଚିତ୍କାର କରି କହିଲା, ସେ ରହସ୍ୟ ମୁଁ ଆଦୌ କହିବି ନାହିଁ। ତମେ ମୋର ସବୁ ସମ୍ପତ୍ତି ଘରଦ୍ୱାର ନିଅ, କିନ୍ତୁ ସେ ମୁକୁଟଟି ଦିଅ। ବିଜୟ ସିଂହ ଆଶ୍ଚର୍ଯ୍ୟ ହେଲା। ସେଥିରେ ସେ ସମ୍ମତ ହେଲା। ଦେବଗୁପ୍ତ ତାକୁ ସବୁ ଦେଇଦେଲା। କିନ୍ତୁ ତାପରେ ପିତା ମଲାବେଳେ ତା ଅବସ୍ଥା ଯାହା ଥିଲା, ବର୍ତ୍ତମାନ ତାଠୁ ଅତ୍ୟଧିକ ଶୋଚନୀୟ ଅବସ୍ଥାରେ ସେ ପଡ଼ିଲା। ଏବେ ରାଜକୀୟ ପୋଷାକ ଓ ଘୋଡ଼ା ତାକୁ କାହିଁ ମିଳିବ? ଶେଷକୁ ମୁଠିଏ ଖାଦ୍ୟ ଖାଇବା ବି ତା ପକ୍ଷରେ ଆଉ ସମ୍ଭବ ହେଲା ନାହିଁ। ଏଣୁ ସେ ବିଜୟ ସିଂହଙ୍କ ନିକଟକୁ ଯାଇ ତାଙ୍କୁ ଭେଟି କହିଲା, ବାବୁ, ଏଥର ମୁଁ ତୁମକୁ ସେ ମୁକୁଟ ରହସ୍ୟ କହିଦେଉଛି। ତୁମେ ତାକୁ ମୁଣ୍ଡରେ ଲଗାଇ ଉପଯୁକ୍ତ ପୋଷାକ ପିନ୍ଧି ରାଜାଙ୍କ ଆଗରେ ଯାଇ ଠିଆ ହେଲେ ରାଜା ନିଶ୍ଚୟ ତୁମକୁ ତାଙ୍କର ଜାମାତା କରିବେ। ମୁଁ ତୁମକୁ ଏ ରହସ୍ୟ କହିବାର ମୂଲ୍ୟ ହିସାବରେ ମୋତେ ତୁମେ ଏବେ କିଛି ଅର୍ଥ ଦିଅ। ବିଜୟ ସିଂହ କହିଲା, ତୁମକୁ ମୁଁ ସାହାଯ୍ୟ କଲେ ତୁମେ ପୁଣି ବେପାରରେ ମୋର ପ୍ରତିଦ୍ୱନ୍ଦ୍ୱୀ ହେବ। ଏଠୁ ତୁରନ୍ତ ଯାଅ, ନହେଲେ ମୋ ଚାକର ଆସି ତୁମକୁ ଏଠାରୁ ବାହାର କରିଦେବ। ଦେବଗୁପ୍ତ ଯାଇ କଳିଙ୍ଗର ରାଜଧାନୀରେ ପହଞ୍ଚିଲା। ସେଠି ଜଣେ ଚିହ୍ନା ବେପାରୀ ତାର ଏଭଳି ଅବସ୍ଥା ଦେଖି ତା ପ୍ରତି ଦୟା କଲେ। ତାକୁ କିଛି ପୁଞ୍ଜି ଦେଇ ସାହାଯ୍ୟ କଲେ। 2 ବର୍ଷ ଭିତରେ ଦେବଗୁପ୍ତ ପୂର୍ବାପେକ୍ଷା ବହୁତ ଲାଭ କଲା ଓ ସହରରେ ପ୍ରତିଷ୍ଠା ଲାଭ କଲା। ହଠାତ୍ ଦିନେ ଜଣେ ଭିଖାରୀ ତାକୁ ସାକ୍ଷାତ କରି ଖଣ୍ଡିଆ ମଇଳା କନା ଭିତରୁ ବାହାର କରି ମୁକୁଟଟିଏ ଦେଖାଇଲା। ଦେବଗୁପ୍ତ ହଠାତ୍ ଚମକି ପଡ଼ିଲା, କାରଣ ତାହା ସେହି ଅଦ୍ଭୁତ ମୁକୁଟ ଥିଲା। ସେ ପଚାରିଲା, ତୁମେ ଏହାକୁ କେଉଁଠାରୁ ପାଇଲ? ଭିଖାରୀ କୋହ ରଖି କହିଲା, ମୋତେ ଚିହ୍ନି ପାରୁନାହଁ? ଦେବଗୁପ୍ତ ଲକ୍ଷ୍ୟ କରି ତାକୁ ଚିହ୍ନିଲା। ସେ ବିଜୟ ସିଂହ ଥିଲା। ହଠାତ୍ ଗୋଟିଏ ପରେ ଗୋଟିଏ ଦୁର୍ବିପାକରେ ସେ ତାର ସର୍ବସ୍ୱ ହରାଇଥିଲା। ବିଜୟ ସିଂହ କାକୁତି ମିନତି କରି କହିଲା, ବାବୁ, ତମେ ଏଥର ତମ ମୁକୁଟ ନିଅ। ମୋତେ ଯାହା ଖୁସି ଟଙ୍କା ଦେଇ ସାହାଯ୍ୟ କର। ଦେବଗୁପ୍ତ କହିଲା, ମୁଁ ଅବଶ୍ୟ ତୁମକୁ ଚାକର ଦେଇ ବାହାର କରିଦେବି ନାହିଁ, କିନ୍ତୁ ମୁକୁଟ ମୋର ଲୋଡ଼ା ନାହିଁ। ତୁମେ ଏଠାରୁ ଯାଅ। ଏହା କହି ଦେବଗୁପ୍ତ ଘର ଭିତରକୁ ଯାଇ କବାଟ ବନ୍ଦ କରିଦେଲା। ଆପଣମାନେ ଭାବୁଛନ୍ତି କି ବର୍ତ୍ତମାନ ସେ ରାଜକୀୟ ପୋଷାକ, ଘୋଡ଼ା ସବୁ କିଣିବା ଭଳି ଅବସ୍ଥାରେ ଥିଲା। ଅଳ୍ପ ଟଙ୍କାରେ ମୁକୁଟ ବି ପାଇ ଯାଇଥାନ୍ତା। ଯେଉଁ ଆଶା ନେଇ ସେ ଏତେ କଷ୍ଟ କଲା, ଯାତନା ସହିଲା, ସେ ଆଶା ପୂରଣ ହେବା ଭଳି ପରିସ୍ଥିତି ସୃଷ୍ଟି ହେବା ବେଳକୁ ସେ କାହିଁକି ସୁଯୋଗକୁ ଦୂରେଇ ଦେଲା? ତେବେ ଶୁଣନ୍ତୁ। ଦେବଗୁପ୍ତ ବୁଝିପାରିଥିଲା ଯେ ସେ ମୁକୁଟ ଏକ ଅଭିଶପ୍ତ ସମ୍ପଦ। ତାକୁ ରଖି ତା ବାପା ଜୀବନ ସାରା ଦାରିଦ୍ର୍ୟ ଭିତରେ ରହିଲେ। ସେ ନିଜେ ବି ବେପାରରେ ଯେତେ ଆୟ କଲେ ବି ପରେ ପରେ ଯେଉଁଭଳି ସେ ଧକ୍କା ପାଉଥିଲା, ତାହା କେବଳ ସେହି ମୁକୁଟ ସହ ଥିବା ଅଭିଶାପ ଯୋଗୁଁ। ତେବେ ଆହୁରି ଗୋଟିଏ ଗୁପ୍ତ ରହସ୍ୟ ହେଲା କି, ଖାଲି ସେ ମୁକୁଟ ଯିଏ ରଖିବ ସେ ଯେ ଦୁଃଖ ପାଇବ ତାହା ନୁହେଁ। ଜହୁରୀ କିଛି ଦୁଃଖ ପାଇନଥିଲା। ଯିଏ ସେ ମୁକୁଟର ଗୁଣ ଜାଣି ତାକୁ ରଖିବ, ସେହି କଷ୍ଟ ଓ ଯନ୍ତ୍ରଣାର ଶିକାର ହେବ। ବିଜୟ ସିଂହ ଯେ ପର୍ଯ୍ୟନ୍ତ ସେ ମୁକୁଟର ଗୁଣ ଜାଣିନଥିଲା, ସେ ପର୍ଯ୍ୟନ୍ତ ତାର କିଛି ବି କ୍ଷତି ହୋଇନଥିଲା। କିନ୍ତୁ ସେ କଥା ଜାଣିବା ପରେ ଭିଖାରୀ ହୋଇଗଲା। ଅସଲ କଥା ହେଲା, ଦେବଗୁପ୍ତ ବିଜୟ ସିଂହ ଉପରେ ପ୍ରତିଶୋଧ ନେବା ପାଇଁ ତାକୁ ଦିନେ ମୁକୁଟର ଗୁଣ କଥା କହିଦେଇ ଆସିଥିଲା। ବିଜୟ ସିଂହ ମଧ୍ୟ ଦେବଗୁପ୍ତକୁ ମୁକୁଟ ଯୋଗାଇବାକୁ ଆସିଥିଲା, ତାହା ମଧ୍ୟ ସେହି ଏକା କାରଣରୁ। ବିଜୟ ସିଂହ ତାହା ଅଭିଶପ୍ତ ସମ୍ପଦ ବୋଲି ଜାଣି ସାରିଥିଲା। କିନ୍ତୁ କ'ଣ ହେବ, ଦେବଗୁପ୍ତ ତ ସେ କଥାରେ ଆଉ ରାଜି ହେଲା ନାହିଁ। ସେ ଆଉ କେବେ ବି ଧରା ଦେଲା ନାହିଁ।